ପ୍ରନ୍ତାକାର ଯୁବତୀଙ୍କୁ ଗଣ ଦୁଷ୍କର୍ମ ନେଇ କମିଶନରେଟ୍ ପୁଲିସର ତନାଘନା। ପୀଡ଼ିତାଙ୍କର ଡାକ୍ତରୀମାଇନା ସହ 161 ଓ 164 ବୟାନ ରେକର୍ଡ କରିଛି ପୁଲିସ। ଅଭିଯୁକ୍ତ କାର୍ ଚାଳକ ଜଟଣୀ କୁଦିଆରୀର ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଅଟକ ରଖାଯାଇଛି। କାର୍ ଜବତ ସହ ପୁଲିସ ଚଳାଇଛି ତଦନ୍ତ। ପୀଡ଼ିତାଙ୍କୁ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତଙ୍କ ପରିବାର। କାର୍ ଭିତରେ ଯୁବତୀଙ୍କୁ ଗଣ ଦୁଷ୍କର୍ମ, ଆଉ ଦୁଷ୍କର୍ମ ପରେ ଯୁବତୀଙ୍କୁ ଫିଙ୍ଗିଦେଲେ ଖୋର୍ଦ୍ଧା ପିଏନ୍ କଲେଜ ପାଖ ରାସ୍ତା କଡ଼ରେ। ଖଣ୍ଡଗିରି ଥାନାରେ ପୀଡ଼ିତାଙ୍କର ଏହି ଦୁଇ ଧାଡ଼ିର ଅଭିଯୋଗ ପରେ କମିଶନରେଟ୍ ପୁଲିସ ଆରମ୍ଭ କରିଛି ତନାଘନା। ପୀଡ଼ିତାଙ୍କର 161 ବୟାନ ପରେ କୋର୍ଟରେ 164 ବୟାନ ବି ରେକର୍ଡ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଜଟଣୀ କୁଦିଆରୀର ଓଲା କାର୍ ଚାଳକ ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଅଟକ ରଖିଛି ପୁଲିସ। ଖଣ୍ଡଗିରି ଥାନାରେ ପୀଡ଼ିତାଙ୍କୁ ଭେଟିବା ପରେ ମହିଳା କମିଶନ ଅଧ୍ୟକ୍ଷ କହିଛନ୍ତି ଯୁବତୀଙ୍କ ସହ ଅନେକ କିଛି ଘଟିଛି, ସେ ମାନସିକ ଚାପରେ ଅଛନ୍ତି, ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ଶୁଣନ୍ତୁ, ତା ସହିତ କିଛି ଘଟିଛି, ସେ ବହୁତ ମାନସିକ ଅସ୍ଥିରତା ଭିତରେ ରହିଛି। ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ତଦନ୍ତକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ। ପୀଡ଼ିତାଙ୍କ ଅଭିଯୋଗ, ବୁଧବାର ରାତିରେ ସେ ଖଣ୍ଡଗିରି ଛକରେ ଖୋର୍ଦ୍ଧା ଯିବା ପାଇଁ ଅପେକ୍ଷା କରିଥିବା ବେଳେ ତାଙ୍କୁ ଲିଫ୍ଟ ଦେଇଥିଲେ ସୌମ୍ୟରଞ୍ଜନ। କାର୍ ଭିତରେ ଥିଲେ ଆଉ ଜଣେ ଯୁବକ। ଖୋର୍ଦ୍ଧା ପାଖରେ ଦୁଇ ଜଣ ମିଶି ତାଙ୍କୁ କାର୍ ଭିତରେ ଦୁଷ୍କର୍ମ କରିବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। କିନ୍ତୁ ସୌମ୍ୟରଞ୍ଜନଙ୍କ ପରିବାର ଏହାକୁ ପୂରାପୂରି ଖଣ୍ଡନ କରିଛନ୍ତି। କହିଛନ୍ତି ସୌମ୍ୟରଞ୍ଜନଙ୍କୁ ଯୁବତୀ ଆଗରୁ ଜାଣିଥିଲେ। ବୁଧବାର ରାତିରେ ଖଣ୍ଡଗିରି ନୁହେଁ, ବରଂ ଖୋର୍ଦ୍ଧା ବାଇପାସ୍ରୁ ସୌମ୍ୟରଞ୍ଜନଙ୍କ କାର୍ରେ ବସିଥିଲେ ଯୁବତୀ। ବାକି ଥିବା 2000 ଟଙ୍କା ମାଗିବାରୁ ଯୁବତୀ ଜଣକ ନିଜ ପୋଷାକ ପତ୍ର ଚିରି ଏଭଳି ନାଟକ କରିଛନ୍ତି। ସୌମ୍ୟରଞ୍ଜନଙ୍କ ଛଡ଼ା ଅନ୍ୟ କୌଣସି ଯୁବକ କାର୍ରେ ନଥିଲେ ବୋଲି କହିଛନ୍ତି ପରିବାର। ଡିସିପି କହିଛନ୍ତି ମେଡିକାଲ ରିପୋର୍ଟ ଓ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ମୋ ପୁଅ ପୁରା ନିର୍ଦ୍ଦୋଷ, ମୋ ପୁଅର ସେଭଳିଆ କେବେ ତାର ନାହିଁ। ମୋ 32 ବର୍ଷର ମୋ ପୁଅ, ପୁଅଟା ତା ବାପା, ମୁଁ ଜାଣିନି ମୋ ପୁଅର ନେଚର କ'ଣ। ଏଗୁଡ଼ା ଜାଣିଶୁଣିକି ଗୋଟେ ଆକ୍ରୋଶମୂଳକ ଫସିଆ ଯାଇଛି ମୋ ପୁଅକୁ। ଯଦି ସେ କହୁଛନ୍ତି ଯେ ତାଙ୍କ ସାଙ୍ଗରେ କିଛି ଦୁଷ୍କର୍ମ ହେଇଛି ବା ଯାହା ବି ହେଇଛି, ତ ମୁଁ ଚାହୁଁଛି ଯେ ଦୁଇ ଜଣଙ୍କର ମେଡ଼ିକାଲ ଟେଷ୍ଟ କରାଯାଉ। ମେଡ଼ିକାଲ ଟେଷ୍ଟ କରାହେଲେ ଯେ କିଛି ଜଣାପଡ଼ିବ, ଆଉ ଯିଏ ଦୋଷୀ ହେଇଥିବ ସେ ଦଣ୍ଡ ପାଇବ। ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଖୋର୍ଦ୍ଧା ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା। ଖୋର୍ଦ୍ଧା ମେଡ଼ିକାଲରେ ପୁଲିସ ପହଞ୍ଚିକି ତାଙ୍କ ବୟାନ ରେକର୍ଡ କରିଥିଲେ ଏବଂ ସେଠି 0 ଏଫଆଇଆର୍ ହେଲା ପରେ ଖଣ୍ଡଗିରିରେ ଯେହେତୁ ସେ ଆଲେଜ୍ କରିଥିଲେ ସେ ଇନ୍ସିଡେଣ୍ଟଟା ଖଣ୍ଡଗିରିରୁ ହେଇଥିଲା ବୋଲି, ତେଣୁ ସେଇ ବେସିସ୍ରେ ସେମାନେ ଖଣ୍ଡଗିରି ଥାନାକୁ ଟେଷ୍ଟ ଟ୍ରାନ୍ସଫର କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ? ଖଣ୍ଡଗିରିରୁ ଉଠିଥିଲେ ଯୁବତୀ ନା ଖୋର୍ଦ୍ଧା ବାଇପାସ୍ ପଟୁ ଆସିଥିଲେ? କାର୍ରେ କେବଳ ସୌମ୍ୟରଞ୍ଜନ ଥିଲେ ନା ସୌମ୍ୟରଞ୍ଜନଙ୍କ ସହ ଥିଲେ ଆଉ ଜଣେ ଯୁବକ? ଯଦି ଆଉ ଜଣେ ଯୁବକ ଥିଲେ ତେବେ ତାଙ୍କ ପରିଚୟ କ'ଣ, କାହିଁକି କହୁନାହାନ୍ତି ପୀଡ଼ିତା? ପୁଲିସ ପାଖରେ ବାରମ୍ବାର ବୟାନ ବଦଳାଉଥିବାରୁ ପୀଡ଼ିତାଙ୍କ ଅଭିଯୋଗର ସତ୍ୟତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରା, ସୁଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।